ଗଣିତର ଗୁଣନୀୟକ ଓ ଗୁଣିତକ ପାଠ। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସେ ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ସଂଖ୍ୟା ନିଜେ। ଯେମିତିକି 12ର ବୃହତ୍ତମ ଗୁଣନୀୟକ 12, 18ର ବୃହତ୍ତମ ଗୁଣନୀୟକ 18, 17ର ବୃହତ୍ତମ ଗୁଣନୀୟକ 17, 25ର ବୃହତ୍ତମ ଗୁଣନୀୟକ 25। ଏମିତି ଯେଉଁ ସଂଖ୍ୟା ବି ଆମେ ନେବା ଉଦାହରଣ ପାଇଁ ସେହି ସଂଖ୍ୟାର ଗୁଣନୀୟକ। ସମସ୍ତ ସଂଖ୍ୟାର ବୃହତ୍ତମ ଗୁଣନୀୟକ ବା ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସେ ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ମନେକର 11ର କ୍ଷୁଦ୍ରତମ ଗୁଣନୀୟକ 1, 10ର ମଧ୍ୟ କ୍ଷୁଦ୍ରତମ ଗୁଣନୀୟକ ହିଁ 1। 9, 8, 7, 6, 5, 4, 3, 2 ଏମିତି ଯେକୌଣସି ସଂଖ୍ୟା ନେଲେ ବି ତା'ର କ୍ଷୁଦ୍ରତମ ଗୁଣନୀୟକ 1। ଯେଉଁ ସଂଖ୍ୟାର କେବଳ 2ଟି ମାତ୍ର ଗୁଣନୀୟକ ଥାଏ ତାହା ଏକ ମୌଳିକ